ନମସ୍କାର, 99 ଓଡ଼ିଆ ଟିଭିର ଶିଶୁ ପ୍ରତିଭାକୁ ଆପଣମାନଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା କୋଠାର ପଞ୍ଚାୟତ ଡିଲୋ ଶାସନର ପିଲାଟିଏ, ପାଠ ପଢ଼େ ମାର୍କଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ। ପିଲାଦିନରୁ ସଙ୍ଗୀତ ପ୍ରତି ପ୍ରବଳ ଦୁର୍ବଳତା, ସଙ୍ଗୀତ ଶିକ୍ଷା ପାଇଁ ବାପା ମାଆ ଦୁଇ ଜଣ ଯାକ ପ୍ରେରଣା ଦିଅନ୍ତି। ହାରମୋନିୟମରେ ନିଜ ସ୍ୱର ମିଳାଇ ସଙ୍ଗୀତ ବୋଲେ, ଅଧିକ ସାଧନ ପାଇଁ ସଙ୍ଗୀତ ଗୁରୁ ଗୋପାଳ ଚନ୍ଦ୍ର ଦେଙ୍କ ଠାରୁ ସଙ୍ଗୀତ ଶିକ୍ଷା କରୁଛି ସେ। ସଙ୍ଗୀତ ଶିକ୍ଷାର ପ୍ରଥମ ବର୍ଷ ପୂର୍ଣ୍ଣ କରି ଦ୍ୱିତୀୟ ବର୍ଷରେ ସ୍ୱର ସାଧନା କରୁଛି। ଭଗବାନ ତାଙ୍କ ଉପରେ ଆହୁରି କଳା ବରସାନ୍ତୁ, ସ୍ୱର ସାଧନ କରି କଣ୍ଠର ଯାଦୁରେ ସମସ୍ତଙ୍କୁ ମନମୁଗ୍ଧ କରୁ, ଏହା ଆମର ଆଶା। ତେବେ ଆସନ୍ତୁ ଶୁଣିବା ଉଜ୍ଜନ ମିଶ୍ରଙ୍କ କଣ୍ଠରୁ ସଙ୍ଗୀତର ଝଲକ। ରଖିବୁ କାଳିଆ ଜୀବନ ଏ ଚାଲି ଚାଲି ନନ୍ଦୀ ଘୋଷ ତର ରଖିବୁ କାଳିଆ ଯିବା ଯାଏ ଚାଲି ଚାଲି ବାଟ ସରି ନାହିଁ ବାଟ ସରି ନାହିଁ ପାଦ ଥକିଲାଣି ଆମେ ସବୁ ଟିକି ଟିକି ଫୁଲ ଏଇ ବଗିଚାର ଆମେ ସବୁ ଝିଲିମିଲି ତାରା ଏଇ ଆକାଶର ଆମେ ସବୁ ଟିକି ଟିକି ଫୁଲ ଏଇ ବଗିଚାର ଆମେ ସବୁ ଝିଲିମିଲି ତାରା ଏଇ ଆକାଶର ଫୁଲ ହୋଇ ଫୁଟିବା ତାରା ହୋଇ ହସିବା ଫୁଲ ହୋଇ ଫୁଟିବା ତାରା ହୋଇ ହସିବା ଆମେ ସବୁ ଆପଣାର ଆମେ ସବୁ ଟିକି ଟିକି ଫୁଲ ଏଇ ବଗିଚାର ଆମେ ସବୁ ଝିଲିମିଲି ତାରା ଏଇ ଆକାଶର ଅବଢ଼ା ମୁଠି ମତେ ମିଳୁ ମହାବାହୁ ତୁଳସୀ ଟିକିଏ ମତେ ମିଳୁ ମହାବାହୁ ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାନି ସେ ତ ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାନି ସେ ତ ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ ଅବଢ଼ା ମୁଠି ମତେ ମିଳୁ ମହାବାହୁ ତୁଳସୀ ଟିକିଏ ମତେ ମିଳୁ ମହାବାହୁ କହରି କାଳିଆ ତୁ କାହଚି ତ ଚରା କହରି କାଳିଆ ତୁ କାହଚି ତ ଚରା ରାଧା ରାଧା ମୀରା ରାଧା ମୀରା ରାଧା ମୀରା ତୁ କାହଚି ତ ଚରା।